ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ 6 ତାରିଖ ଶୁକ୍ରବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରର ବର୍ଷେ ପୂର୍ତ୍ତି ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଖବର ଅନୁଯାୟୀ, ଦୀର୍ଘ ବର୍ଷ ପରେ ରାଜ୍ୟରେ ବିଜେପି କ୍ଷମତାକୁ ଫେରିଛି। 2024 ଜୁନ 4 ତାରିଖ ଦିନ ଘୋଷଣା ହୋଇଥିବା ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ ଅନୁସାରେ ବିଜେପି ସରକାର ଗଢ଼ିଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଢ଼ିଥିଲା। 12 ଜୁନ 2024ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ଚରଣ ମାଝୀ। ଆଉ ଅନୁଷ୍ଠିତ ହୋଇଥିବା ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା। ଆଉ କିଛି ଦିନ ପରେ ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରଣ କରିବ। ଏଥିପାଇଁ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, 12 ଦେଶର ଲୋକଙ୍କୁ ଆମେରିକା ମନା। ଆମେରିକା ରାଷ୍ଟ୍ରପତିଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ଏଣିକି ଆଫଗାନିସ୍ତାନ, ଇରାନ ସମେତ 12ଟି ଦେଶର ନାଗରିକ ଆମେରିକାରେ ଏଣ୍ଟ୍ରି ଉପରେ କଟକଣା ଲାଗୁ କରିଛନ୍ତି। ଏହିସବୁ ରାଷ୍ଟ୍ରର ଲୋକ ଆମେରିକାରେ ପ୍ରବେଶ କରିପାରିବେ ନାହିଁ ବୋଲି ଟ୍ରମ୍ପ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆତଙ୍କବାଦୀ ସମେତ ବିଭିନ୍ନ ବିପଦକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଟ୍ରମ୍ପ ସରକାରଙ୍କ ମତରେ ଆମେରିକାର ଏହି ନିଷ୍ପତ୍ତି ଦେଶର ସୁରକ୍ଷା ମଜବୁତ କରିବ। ପରବର୍ତ୍ତୀ ଖବର, ଅଟକିଛି ମୌସୁମୀ, ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରବାହର ଆଲର୍ଟ, 42 ଡିଗ୍ରୀ ଟପିପାରେ ପାରଦ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁଠି ଥିଲା ସେଇଠି ଅଟକି ରହିଛି, ଆଗକୁ ବଢିବାର ନାଁ ନେଉନି। ଏହା ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ଛୁଇଁଛି। ଆସନ୍ତା 4 ଦିନ ଯାଏଁ ମୌସୁମୀ ଆଗେଇବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ। 7 ତାରିଖ ଅର୍ଥାତ୍ ଆସନ୍ତାକାଲି କିଛି ସ୍ଥାନରେ ତାତି 42 ଡିଗ୍ରୀ ସେଲସିୟସ ଟପିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। 7ରୁ 10 ତାରିଖ ଭିତରେ ତାତି 4 ଡିଗ୍ରୀ ବଢିବ। 10ରୁ 12 ତାରିଖ ଭିତରେ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 8 ଡିଗ୍ରୀ ବଢିପାରେ। ଗରମ ସହିତ ପଶ୍ଚିମା ଝାଞ୍ଜି ପବନ ବହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ ଉତ୍ତପ୍ତ ଅଞ୍ଚଳ ପାଲଟିଯିବ। ପରବର୍ତ୍ତୀ ଖବର, ଜୁନରେ ସରିବ ରାସନ କାର୍ଡ ଇ କେୱାଇସି ପ୍ରକ୍ରିୟା, ବାଦ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ଜୁନରେ ସରିବ ରାସନ କାର୍ଡର ଇ କେୱାଇସି ପ୍ରକ୍ରିୟା, ଏଥିରୁ ବାଦ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 95% ହିତାଧିକାରୀ ଇ କେୱାଇସି କରିଛନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି ସେମାନଙ୍କୁ ବାଦ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ 13 ବର୍ଷ ଧରି ନୂଆ ରାସନ କାର୍ଡ ଦିଆଯାଉନଥିଲା। ନୂଆ ସରକାର ଆସିବା ପରେ 17 ଲକ୍ଷ ଆବେଦନ ଆସିଥିଲା। 6 ଲକ୍ଷ ରାସନ କାର୍ଡ ଦିଆଚାଲିଛି, ବାକି ଆଉ 15 ଲକ୍ଷ କାର୍ଡ ଆପ୍ରୁଭ ସରିଛି। କେବଳ ବ୍ଲକ ଅଫିସ ନୁହେଁ, ଜନସେବା କେନ୍ଦ୍ରରେ ଅନଲାଇନରେ ଆବେଦନ ହେଉଛି। ନୂଆ ସରକାରଙ୍କ ଉପରେ ଆସ୍ଥା ଥିବାରୁ ଭିଡ଼ ହେଉଛି। ଭିଡ଼କୁ ଦେଖି ଆବଶ୍ୟକ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, 48 ଘଣ୍ଟାରେ 21 ଥର ଥରିଲାଣି ପାକିସ୍ତାନର ସବୁଠାରୁ ବଡ଼ ସହର। ପାକିସ୍ତାନର ସବୁଠାରୁ ବଡ଼ ସହର କରାଚି ଏବେ ଭୟରେ ବଞ୍ଚୁଛି। ଲୋକମାନେ ରାତିରେ ଶୋଇପାରୁନାହାନ୍ତି। ପାକିସ୍ତାନରେ ପ୍ରଳୟ ଆସିପାରେ ବୋଲି କହିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା। କରାଚିର ବାସିନ୍ଦା କୌଣସି ଆକ୍ରମଣକୁ ଭୟ ନୁହେଁ, ବରଂ ସେମାନେ ଯେକୌଣସି ସମୟରେ ଆସୁଥିବା ଭୂମିକମ୍ପକୁ ନେଇ ଚିନ୍ତିତ ଅଛନ୍ତି। ପାକିସ୍ତାନ ପାଣିପାଗ ବିଭାଗ ଅନୁସାରେ ଗତ 48 ଘଣ୍ଟା ମଧ୍ୟରେ 21ଟି ମୃଦୁ ଭୂମିକମ୍ପ ହୋଇଛି। ପରବର୍ତ୍ତୀ ଖବର, କୋରାପୁଟରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। କୋରାପୁଟ ମେଡିକାଲରେ ଭୁଲ ଇଞ୍ଜେକ୍ସନ ନେଇ 6 ରୋଗୀଙ୍କ ମୃତ୍ୟୁ ଘଟଣା ସ୍ଥିତି ଅନୁଧ୍ୟାନ ପାଇଁ କୋରାପୁଟ ମେଡିକାଲରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ନେଇ 6 ରୋଗୀଙ୍କର ମୃତ୍ୟୁ ହୋଇଥିଲା, ଯାହା ପରେ ଆକ୍ସନକୁ ଆସିଥିଲା ସ୍ୱାସ୍ଥ୍ୟ ବିଭାଗ। ତୁରନ୍ତ ଟିମ୍ ଗଠନ କରି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟ ବିଭାଗ। ଆଉ ଏବେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଆସି କୋରାପୁଟ ମେଡିକାଲରେ ପହଞ୍ଚିଛନ୍ତି। ବରିଷ୍ଠ ଅଧିକାରୀମାନଙ୍କ ସହ ବିଭିନ୍ନ ସ୍ଥିତି ସମ୍ପର୍କରେ ସମୀକ୍ଷା ମଧ୍ୟ କରିଛନ୍ତି। ଆଉ ସମୀକ୍ଷା ଶେଷ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରିପୋର୍ଟକୁ ଅପେକ୍ଷା କରାଯାଇଛି। କମିଟିର ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଉତ୍ସବ ମୁଖର ଅଯୋଧ୍ୟା, ରାମ ଦରବାରର ପ୍ରାଣ ପ୍ରତିଷ୍ଠା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମିରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରାଣ ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ହୋଇଛି ଅଯୋଧ୍ୟା ନଗରୀ। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। 21ଟି ନଦୀର ପବିତ୍ର ଜଳରେ ଶ୍ରୀରାମଙ୍କୁ କରାଯାଇଛି ଅଭିଷେକ। ରାମ ମନ୍ଦିରର ପ୍ରଥମ ମହଲାରେ ରାମ ଦରବାର ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତିଗୁଡ଼ିକର ଅଭିଷେକ କରାଯାଇଛି। ନିର୍ଦ୍ଧାରିତ ଲଗ୍ନରେ ଆରମ୍ଭ ହୋଇଛି ପୂଜା। ପ୍ରାଣ ପ୍ରତିଷ୍ଠାରେ ସାମିଲ ହୋଇଛନ୍ତି 120 ଆଚାର୍ଯ୍ୟ। ସେମାନଙ୍କ ମଧ୍ୟରୁ 100 ଜଣ କେବଳ ଅଯୋଧ୍ୟାରେ ଅଛନ୍ତି। କାଶୀ, ପ୍ରୟାଗରାଜ ସମେତ ଅନ୍ୟ ତୀର୍ଥସ୍ଥାନରୁ ଆସି ସାମିଲ ହୋଇଛନ୍ତି ଆଚାର୍ଯ୍ୟମାନେ। ଭଗବାନ ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କ ପ୍ରତିମୂର୍ତ୍ତି ସମେତ 6ଟି ମନ୍ଦିରର ବିଗ୍ରହ ଗୁଡ଼ିକର ପ୍ରାଣ ପ୍ରତିଷ୍ଠା କରାଯାଉଛି। ପରବର୍ତ୍ତୀ ଖବର, ମହୁଆ ମୈତ୍ରଙ୍କୁ ବିବାହ କଲେ ପିନାକୀ ମିଶ୍ର, ଜର୍ମାନୀରେ ମ୍ୟାରେଜ ହୋଇଥିବା ନେଇ ଚର୍ଚ୍ଚା। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମିତ୍ରଙ୍କୁ ବିବାହ କଲେ କି ପିନାକୀ ମିଶ୍ର? ପୂର୍ବତନ ବିଜୁ ଜନତା ଦଳ ସାଂସଦ ପିନାକୀ ମିଶ୍ର ମହୁଆ ବିବାହ କରିଥିବା ଚର୍ଚ୍ଚା ହେଉଛି। ଏହି ବିବାହ ଜର୍ମାନୀରେ ହୋଇଥିଲା ବୋଲି କୁହାଯାଇଛି। ସମ୍ପୂର୍ଣ୍ଣ ଉତ୍ସବ 2025 ମେ 3ରେ ହୋଇଥିଲା। ଜାତୀୟ ଗଣମାଧ୍ୟମ ଦି ଟେଲିଗ୍ରାଫରେ ତାଙ୍କ ବିବାହର ଏକ ଫଟୋ ମଧ୍ୟ ପ୍ରକାଶ ପାଇଛି। ଏଥିରେ ପିନାକୀ ମିଶ୍ରଙ୍କ ସହ ଦେଖାଯାଇଛନ୍ତି ମହୁଆ ମୈତ୍ରୀ। ଏଥିରେ ପିନାକୀ ମିଶ୍ରଙ୍କ ସହିତ ଦେଖାଯାଇଛନ୍ତି ମହୁଆ ମୈତ୍ର। ତାଙ୍କ ଫଟୋ ବ୍ୟାକଗ୍ରାଉଣ୍ଡରେ ବର୍ଲିନର ଐତିହାସିକ ବ୍ରାଣ୍ଡେନବର୍ଗ ଗେଟ୍ ମଧ୍ୟ ଦୃଶ୍ୟମାନ ହେଉଛି। ଏହି ଫଟୋରେ ମହୁଆ ମୈତ୍ର ଶାଢୀ ଏବଂ ସୁନା ଅଳଙ୍କାର ପିନ୍ଧିଛନ୍ତି। ସେ ପିନାକୀ ମିଶ୍ରଙ୍କ ହାତ ମଧ୍ୟ ଧରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଚଳିତ ବର୍ଷ 7.5 କୋଟି ବୃକ୍ଷରୋପଣ କରିବେ। ଭୁବନେଶ୍ୱର ସ୍ଥିତ ଓୟୁଟି କୃଷି ଶିକ୍ଷା ସଦନ ଠାରେ ରାଜ୍ୟସ୍ତରୀୟ ବିଶ୍ୱ ପରିବେଶ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାଜ୍ୟ ସରକାର ଗୋଟିଏ ବର୍ଷରେ 7.5 କୋଟି ବୃକ୍ଷରୋପଣ କରିବେ ବୋଲି ଘୋଷଣା କରିଛନ୍ତି। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପରିବେଶ ସଂରକ୍ଷଣ ଏବଂ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧରେ ସଚେତନା ବିସ୍ତାର କରିବା ପାଇଁ ଦିନଟି ଉତ୍ସର୍ଗୀକୃତ ଅଟେ। ପ୍ରଦୂଷିତ ପୃଥିବୀର ଭୟାବହତାକୁ ହୃଦୟଙ୍ଗମ କରି ଅଧିକରୁ ଅଧିକ ସବୁଜ ପରିବେଶ ସୃଷ୍ଟି କରିବା ଏବଂ ପ୍ରକୃତିର ସଂରକ୍ଷଣ କରିବା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ପରିବେଶ ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ଭବିଷ୍ୟତ ପିଢ଼ି ପାଇଁ ଏକ ସୁସ୍ଥ ଜୀବନଯାପନର ସହଜ ଏବଂ ସରଳ ମାଧ୍ୟମ ହୋଇପାରିବ। ପରବର୍ତ୍ତୀ ଖବର, ରେଳ ବିଭାଗର ବଡ଼ ନିଷ୍ପତ୍ତି, ତତ୍କାଳ ଟିକେଟ ପାଇଁ ଯାଞ୍ଚ ହେବ ଆଧାର କାର୍ଡ। ଭାରତୀୟ ରେଳବାଇ ତତ୍କାଳ ଟିକେଟ ବୁକିଂ ପାଇଁ ଇ ଆଧାରକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂଆ ନିୟମ ଅନୁସାରେ ଯାତ୍ରୀମାନଙ୍କୁ ତତ୍କାଳ ଟିକେଟ ବୁକିଂ ପାଇଁ ଇ ଆଧାର ବ୍ୟବହାର କରିବାକୁ ପଡ଼ିବ, ଯାହା ଡିଜିଟାଲ ରୂପରେ ଆଧାର କାର୍ଡର ସତ୍ୟତା ଯାଞ୍ଚ କରିବ। ଏହାଦ୍ୱାରା ଟିକେଟ ବୁକିଂ ପ୍ରକ୍ରିୟାକୁ ଅଧିକ ଫଳପ୍ରଦ ଓ ସୁରକ୍ଷିତ କରାଯିବ ବୋଲି କହିଛି ରେଳ ବିଭାଗ। ଏହି ନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତତ୍କାଳ ଟିକେଟ ବୁକିଂରେ କଳାବଜାରୀ ଓ ଦଲାଲଙ୍କ ଦ୍ୱାରା ହେଉଥିବା ଅନିୟମିତତାକୁ ରୋକିବା। ଇ ଆଧାର ସଂଯୋଗ ମାଧ୍ୟମରେ ଯାତ୍ରୀଙ୍କ ପରିଚୟ ସହଜରେ ଯାଞ୍ଚ କରାଯାଇ ପାରିବ, ଫଳରେ ପ୍ରକୃତ ଯାତ୍ରୀ ସହଜରେ ଟିକେଟ ପାଇପାରିବେ। ରେଳ ବିଭାଗ ଜଣାଇଛି ଯେ ଏହି ନିୟମ ଶୀଘ୍ର ଲାଗୁ ହେବାକୁ ଯାଉଛି, ତେବେ ଏହାର ସଠିକ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ସେମାନଙ୍କ ପାଇଁ ବିକଳ୍ପ ପରିଚୟ ପତ୍ର ବ୍ୟବହାରର ସୁବିଧା ମଧ୍ୟ ରହିବ। ପରବର୍ତ୍ତୀ ଖବର, ବିଶ୍ୱ ପରିବେଶ ଦିବସ, ସିନ୍ଦୁର ଗଛ ଲଗାଇଲେ ପ୍ରଧାନମନ୍ତ୍ରୀ। ଗୁରୁବାର ବିଶ୍ୱ ପରିବେଶ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବାସଭବନରେ ଏକ ସିନ୍ଦୁର ଗଛ ଲଗାଇଛନ୍ତି। ଏହି ଗଛଟି ତାଙ୍କୁ 1971 ଯୁଦ୍ଧ ସମୟରେ ଉଲ୍ଲେଖନୀୟ ସାହସ ଦେଖାଇଥିବା କିଛି ମହିଳା ଉପହାର ଦେଇଥିଲେ। ଏହି ପଦକ୍ଷେପକୁ ନିକଟରେ ହୋଇଥିବା ଅପରେସନ ସିନ୍ଦୁର ସହିତ ମଧ୍ୟ ଯୋଡ଼ାଯାଇଛି। ଏହି ବିଷୟରେ ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଲେଖିଛନ୍ତି ଯେ ଏହି ଗଛ ଦେଶର ମହିଳାଙ୍କ ସାହସ ଏବଂ ପ୍ରେରଣାର ଏକ ଦୃଢ଼ ପ୍ରତୀକ ହୋଇ ରହିବ। ସେ କହିଛନ୍ତି ଯେ ନିକଟରେ ସେ କଚ୍ଛ ଗସ୍ତ କରିଥିଲେ। ଏହି ସମୟରେ 1971 ଯୁଦ୍ଧ ସମୟରେ ଉଲ୍ଲେଖନୀୟ ସାହସ ଦେଖାଇଥିବା ମହିଳାଙ୍କ ଏକ ଗୋଷ୍ଠୀ ତାଙ୍କୁ ଭେଟି ଏହି ଚାରା ଉପହାର ଦେଇଥିଲେ। ସେ ଲୋକ କଲ୍ୟାଣ ମାର୍ଗସ୍ଥିତ ତାଙ୍କ ବାସଭବନରେ ଏହି ଚାରା ରୋପଣ କରିବେ। ବିଶ୍ୱ ପରିବେଶ ଦିବସରେ ସିନ୍ଦୁର ଗଛ ଚୟନ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିବା ପାଇଁ ଏହାର ସାମରିକ ଅପରେସନକୁ ଅପରେସନ ସିନ୍ଦୁର ନାମ ଦେଇଥିଲା। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଦଳାଚକଟା ମାମଲାରେ ଆକ୍ସନ, ଆରସିବି ଓ କେଏସସିଏ ବିରୁଦ୍ଧରେ ଏଫଆଇଆର ରୁଜୁ। ବେଙ୍ଗାଲୁରୁ ଦଳାଚକଟା ମାମଲାରେ ଆଇପିଏଲ ଫ୍ରାଞ୍ଚାଇଜ ଆରସିବି ବିରୋଧରେ ଏଫଆଇଆର ରୁଜୁ ହୋଇଛି। ଏହା ବ୍ୟତୀତ DNA event management company, Karnataka ରାଜ୍ୟ କ୍ରିକେଟ ସଂଘ ଓ ଅନ୍ୟମାନଙ୍କ ବିରୋଧରେ ମଧ୍ୟ କ୍ୟୁବନ ପାର୍କ ପୋଲିସ ଷ୍ଟେସନରେ ଏଫଆଇଆର ରୁଜୁ ହୋଇଛି। ଏଫଆଇଆରରେ ଦଳାଚକଟା ଘଟଣାରେ ଅପରାଧିକ ଅବହେଳା କୁହାଯାଇଛି। ଅନ୍ୟପଟେ ଆହତଙ୍କ ପାଇଁ ଆରସିବି କେୟାର୍ସ ଦଳାଚକଟାରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା କରିଛି। ବେଙ୍ଗାଲୁରୁ ଆଇପିଏଲ 2025 ବିଜୟର ଉତ୍ସବ ପାଳନ କରିବାକୁ ଆସିଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ଦଳ ଏବଂ ଏହାର ପ୍ରଶଂସକମାନଙ୍କ ପାଇଁ ଖୁସିର ଦିନଟି ଏକ ବଡ଼ ଦୁର୍ଘଟଣାରେ ପରିଣତ ହୋଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳା ଚକଟାରେ 11 ଜଣ ପ୍ରଶଂସକଙ୍କ ମୃତ୍ୟୁ ହୋଇଥିଲା। ତେବେ ବେଙ୍ଗାଲୁରୁରେ ହୋଇଥିବା ଭିଡ଼ ଦୁର୍ଘଟଣାରେ ମୃତ 11 ଜଣଙ୍କ ପରିବାର ପାଇଁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଘୋଷଣା କରିଛି। ପରବର୍ତ୍ତୀ ଖବର, ଟପ୍ ମାଓନେତା ସୁଧାକର ନିହତ, ଲାଲ ବାହିନୀକୁ ବଡ଼ ଝଟକା। କେନ୍ଦ୍ରୀୟ କମିଟିର ସଦସ୍ୟ ସୁଧାକର ନିହତ। ବିଜାପୁର ଏନକାଉଣ୍ଟରରେ ସେ ନିହତ ହୋଇଛନ୍ତି। ସୁଧାକରଙ୍କ ମୁଣ୍ଡ ଉପରେ 40 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଡିଆରଜି ଏବଂ ଏସଟିଏଫ ବାହିନୀର ଅପରେସନ ବେଳେ ସୁଧାକର ନିହତ ହୋଇଛନ୍ତି। ଗତ ମେ ମାସରେ କେଶବ ରାଓ ନିହତ ହେବା ପରେ ସୁଧାକରଙ୍କ ମୃତ୍ୟୁ ମାଓ ସଂଗଠନକୁ ବଡ଼ ଝଟକା ଲାଗିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ବିଜାପୁର ଜାତୀୟ ଉଦ୍ୟାନରେ ଗୁଳି ବିନିମୟ ଜାରି ରହିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଶିଳ୍ପାୟନର ବିକାଶ ଲାଗି ରାଜ୍ୟ ସରକାର ଐତିହାସିକ ପଦକ୍ଷେପ ନେଇଛନ୍ତି। ଜିଲ୍ଲାରେ ପ୍ରାୟ 28,000 କୋଟି ଟଙ୍କା ବ୍ୟୟରେ 12ଟି ଶିଳ୍ପ ପ୍ରକଳ୍ପ ନିର୍ମାଣ ହେବ। ପ୍ରାୟ 15 ଲକ୍ଷ କର୍ମଚାରୀ ନିଯୁକ୍ତ ହେବେ। ଏନେଇ ଗୁରୁବାର ଛତ୍ରପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବାଣିଜ୍ୟ ଓ ପରିବହନ, ଖଣି ଇସ୍ପାତ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଏମ୍ଏସ୍ଏମ୍ଇ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଦିଗପଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବହୁ ବିଧାୟକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ରମ୍ଭା ଉଚ୍ଚ ବିଦ୍ୟାଳୟ ପରିସରରେ 41 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ 500 ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି 500 ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏହି 500 ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ପଡ଼ିବ ଭିତ୍ତିପ୍ରସ୍ତର। ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜେପି ସରକାର ବର୍ଷେ ପୂର୍ତ୍ତି କାର୍ଯ୍ୟକ୍ରମ ସବୁ ଜାଗାରେ କରାଯିବ। ଜିଲ୍ଲାକୁ ଯାଇ ସମୀକ୍ଷା କରିବା ସହ କାର୍ଯ୍ୟକ୍ରମର ତଦାରଖ କରିବେ ମନ୍ତ୍ରୀ। ଓଡ଼ିଶାରେ ବିଜେପି ସରକାର 1 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁନ୍ 12ରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ 500 ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ 2025-26 ବର୍ଷର ବଜେଟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି ଟଙ୍କା ବରାଦ କରିଛନ୍ତି। ପରବର୍ତ୍ତୀ ଖବର, ଆସାମର ଭୟଙ୍କର ବନ୍ୟାରେ ଗଲାଣି 19 ଜୀବନ। ସୁଧୁରୁନି ଆସାମରେ ବନ୍ୟା ପରିସ୍ଥିତି। ଆସାମର ମେରିଗାଁଓ ଜିଲ୍ଲାର 101ଟି ଗାଁ ବନ୍ୟା ଦ୍ୱାରା ବେଶୀ ପ୍ରଭାବିତ ହୋଇଛି। 5 ଦିନ ବିତିଥିଲେ ସୁଦ୍ଧା ସୁଧୁରି ନାହିଁ ସ୍ଥିତି। ଆସାମ ସରକାରଙ୍କ ରିପୋର୍ଟ ମୁତାବକ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କ ଜୀବନ ଯାଇଥିବା ବେଳେ ବନ୍ୟାରେ କେବଳ 14 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଭୂସ୍ଖଳନରେ 5 ଜଣଙ୍କ ଜୀବନ ଯାଇଛି। ଏବେ ମଧ୍ୟ ପାଣି ଘରରେ ରହିଛନ୍ତି ଅନେକ ଲୋକ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜଳରେ ଘର ଦ୍ୱାର, ରାସ୍ତାଘାଟ ସବୁ ବୁଡ଼ି ରହିଛି। ରାସ୍ତାଘାଟ ବନ୍ୟା ଜଳରେ ନଦୀ ପାଲଟି ଯାଇଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ ଫୋର୍ସ। 4 ଜଣ ଏସପି ରାଙ୍କ କମାଣ୍ଡାଣ୍ଟ, 450 ପୋଲିସ ଅଧିକାରୀ ମଧ୍ୟ ମୁତୟନ ରହିବେ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ସମୀକ୍ଷା ବୈଠକ ହୋଇଛି। କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀର ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର। ପରବର୍ତ୍ତୀ ଖବର, ଟାଟା ବନାଇବ ରାଫେଲ ବଡି। ଏବେ ଯୁଦ୍ଧ ବିମାନ ରାଫେଲ ନିର୍ମାଣ କରିବାକୁ ଭାରତକୁ ଆଉ ଅନ୍ୟ ଦେଶ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼ିବ ନାହିଁ। ରାଫେଲ ବିମାନ ନିର୍ମାଣ ନେଇ ଏଥର ଫ୍ରାନ୍ସର ପ୍ରତିରକ୍ଷା ଯନ୍ତ୍ର ନିର୍ମାଣ କରୁଥିବା ଦାସଲ୍ଟ ଏଭିଏସନ ଓ ଭାରତର ଟାଟା ଆଡଭାନ୍ସ ଲିମିଟେଡ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତର ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ ରାଫେଲ ଯୁଦ୍ଧ ବିମାନ ନିର୍ମାଣ ସମ୍ବନ୍ଧରେ 4ଟି ପ୍ରଡକ୍ସନ ଟ୍ରାନ୍ସଫର ହୋଇଛି। ଏହି ଚୁକ୍ତି ମୁତାବକ ଭାରତରେ ରାଫେଲ ଜେଟ୍ ବିମାନର ସମ୍ପୂର୍ଣ୍ଣ ଢାଞ୍ଚା ନିର୍ମାଣ କରାଯିବ। ଏହି ଚୁକ୍ତି ଦେଶର ରକ୍ଷା ଉତ୍ପାଦନ କ୍ଷମତାକୁ ଶକ୍ତିଶାଳୀ କରିବା ସହ ଭାରତକୁ ବିଶ୍ୱ ଏୟାର ସ୍ପେସ୍ ସପ୍ଲାଇ ଚେନ୍ରେ ଏକ ମୁଖ୍ୟ ଭାବରେ ସ୍ଥାପିତ କରିପାରେ। ପରବର୍ତ୍ତୀ ଖବର, ରିପୋର୍ଟ ଦେବେ ବିଧାୟକ ସାଂସଦ। ଜନତାଙ୍କୁ 1 ବର୍ଷର ରିପୋର୍ଟ କାର୍ଡ ଦେବେ ବିଜେପି ସାଂସଦ ଓ ବିଧାୟକ। ଏଥିରେ ଗତ 1 ବର୍ଷର ହିସାବ, ଆଗାମୀ 5 ବର୍ଷର କାମର ଏଜେଣ୍ଡା ରହିବ। ନିଜ କାମର ହିସାବ ଦେଇ ଲିଫଲେଟ୍ ବାଣ୍ଟିବେ ନିର୍ବାଚିତ ଲୋକ ପ୍ରତିନିଧି। ପୁରୀ ସାଂସଦ ସମ୍ବିତ ପାତ୍ର ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ କାର୍ଡ ଆସିସାରିଛି। ଦାଣ୍ଡ ମୁକୁନ୍ଦପୁରରେ ଆୟୋଜିତ ସଭାରେ ଉଭୟ ନେତା କେଉଁଠି କ'ଣ କାର୍ଯ୍ୟକ୍ରମ କରିଛନ୍ତି, କେତେ ବିକାଶ ହୋଇଛି ତାର ତଥ୍ୟ ଦେଇଛନ୍ତି। ବିଶେଷ କରି ଜଳବନ୍ଦୀ ସମସ୍ୟାର ସମାଧାନ, କୃଷି କ୍ଷେତ୍ରକୁ ଜଳସେଚନ ଭଳି ବିକାଶମୂଳକ କାର୍ଯ୍ୟ କରିଥିବା ରିପୋର୍ଟ କାର୍ଡରେ ଦର୍ଶାଯାଇଛି। ଆସନ୍ତା ଗୁରୁବାର ଦିନ ବିଜେପି ସରକାର 1 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବ। ତେଣୁ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲା ଭଳି ଲୋକମାନଙ୍କୁ କାମର ହିସାବ ଦେବେ ସାଂସଦ ଓ ବିଧାୟକ। ପରବର୍ତ୍ତୀ ଖବର, ସେବାୟତଙ୍କୁ ମିଳିବ ପୁରସ୍କାର। ରଥଯାତ୍ରା ନୀତି ଶୃଙ୍ଖଳିତ କଲେ ପୁରସ୍କୃତ ହେବେ ସେବାୟତ। 2 କୋଟି 25 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅର୍ଥରାଶିକୁ ଅନୁମୋଦନ କରିଛି ଆଇନ ବିଭାଗ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛି ଆଇନ ବିଭାଗ। ଏ ବର୍ଷ ରଥଯାତ୍ରାରେ ନୀତି ସଅଳ ଶୃଙ୍ଖଳିତ ଭାବରେ ସମାପନ ହେଲେ ସେବାୟତଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛି ଆଇନ ବିଭାଗ। ଦଇତାବତୀ ନିଯୋଗକୁ ସ୍ୱତନ୍ତ୍ର ଭାବରେ ଏହି ରାଶି ପ୍ରଦାନ କରିବାକୁ ଆଇନ ବିଭାଗ ଅନୁମୋଦନ ଦେଇଛି। ଏହି ରାଶି ଶ୍ରୀମନ୍ଦିର ପ୍ରଶାସନ ପାଣ୍ଠିରୁ ପ୍ରଦାନ କରାଯାଇ ପାରିବ ବୋଲି ଚିଠିରେ ଦର୍ଶାଯାଇଛି। ପରେ ସେହି ଅର୍ଥକୁ ରାଜ୍ୟ ସରକାର ଅତିରିକ୍ତ ବଜେଟରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରସ୍ତୁତ ହେଲା ଅମରନାଥ ଯାତ୍ରାର ସୁରକ୍ଷା କବଚ। ଯାତ୍ରାର ଅବଧି 52 ଦିନରୁ 38 ଦିନକୁ ହ୍ରାସ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏଥର ଅମରନାଥ ଯାତ୍ରା ପାଇଁ ସୁରକ୍ଷା କବଚ ପ୍ରସ୍ତୁତ ହୋଇଛି। ଚଳିତ ବର୍ଷ ସୁରକ୍ଷା ଏଜେନ୍ସିଗୁଡ଼ିକ ଉଚ୍ଚ ପ୍ରଯୁକ୍ତିବିଦ୍ୟା ସୁରକ୍ଷା ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥର ଯାତ୍ରା ସମୟରେ ମୋଟ 581 କମ୍ପାନୀ ସୁରକ୍ଷା ବାହିନୀ ଡ୍ୟୁଟିରେ ରହିବେ। ଅମରନାଥ ଯାତ୍ରା 3 ଜୁଲାଇରୁ 9 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଜୁଲାଇ 3ରୁ ଆରମ୍ଭ ହେବାକୁ ଥିବା ଅମରନାଥ ଯାତ୍ରା ଏଥର ଯାତ୍ରାର ଅବଧି 38 ଦିନକୁ ହ୍ରାସ କରାଯାଇଛି, ଯାହା ଗତ ବର୍ଷ 52 ଦିନ ଥିଲା।